ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଭୂତିଆବାହାଲ ପଞ୍ଚାୟତ ଅଧୀନରେ ଅଛି ନୁନିଆଢିପା ଗାଁ। 80 ପରିବାର ଏସ୍ଟି ଅଛି। ସେମାନେ ସ୍ୱଚ୍ଛ ଭାରତ ମିଶନରୁ ବଞ୍ଚିତ ହୋଇ ସେମାନେ ବାହାର ସ୍ଥାନରେ ଝାଡ଼ା ଯାଇ ବିଭିନ୍ନ ଜୀବାଣୁଜନିତ ରୋଗ ସାଙ୍ଗକୁ ହଇରାଣ ହରକତ ଲଜ୍ଜା ଜନିତ ଏପରି ବିଭିନ୍ନ ସମସ୍ୟାରେ ସେମାନେ ଗତି କରୁଛନ୍ତି। ତ ଏଇ ତୁମର ଏ ଗାଁରେ ସରକାର ସ୍ତରରୁ ଗାଁ ଘରେ ଘରେ ଲାଟ୍ରିନ୍ ମନ ହେସି ବା ହେଉଛି, ସେଟା ତୁମର ଗାଁରେ ହେଇଛେ ନି ହେବା? କେନ୍ତା କରୁଛ? ଆମେ ଅସୁବିଧାରେ ଅଛୁ। ପାନ କାଇଁ ଗାଧବାର ପାଧବାର ଲାଗି ଝାଡ଼ା ଫାଡ଼ା ଯିବାର ଲାଗି ସବୁ ଅସୁବିଧା ହେଉଛୁ। ତୁମକୁ କେତେ ବରଷ ହେବାନ ପଡ଼ମା? ମୋତେ କେତେ ବରଷ ହେବାନ, 60-70 ବରଷ ହେବାନ। ତମେ 60-70 ବରଷ ହେଲା ଏନ୍ତା ତାମାନେ ବାହାରକେ ଯାଇକରି ଝାଡ଼ା ଝୁଡ଼ି ଯାଉଛ? ବାହାରକେ ଯାଇକରି ଆମେ ଝାଡ଼ା ଯାଉଛୁ ନ, ଆମକୁ ତ ସରକାର କିଛି ସୁବିଧା ନି କରିଦେବା। କାହିଁ ଯାଇଥିଲ ଝାଡ଼ା ମାନେ ଘରେ ଲାଟ୍ରିନ୍ ନାଇଁ ନଭାଲ ତ ଯାଇଛୁ? ତ ତମକୁ କାଣା ଏଇ ବାହାରକେ ଯାଉଛ ଯେ ଭଲ ଲାଗୁଛେ? ବାହାରକେ ଗଲା ଭଲ ଲାଗବା, ରାତି ବିକାଲି ସବୁବେଳେ ଯିମୁ ଯେ। ଏ ଭିଡ଼ିଓ ଏଇଥିପାଇଁ ବନାଇଲି, ସାରା ଭାରତ ବର୍ଷରେ ସ୍ୱଚ୍ଛ ଭାରତ ମିଶନର ବ୍ୟକ୍ତିଗତ ପାଇଖାନା ଗରିବ ଶ୍ରେଣୀୟ ପରିବାରମାନଙ୍କୁ ଯୋଗାଇ ଦେଇଥିବା ବେଳେ ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଅପହଞ୍ଚ ହୋଇ ପଡ଼ିଛି। ତା'ର ନିଛକ ଉଦାହରଣ ନୁନିଆଢିପା ଗାଁ। ଏ ଗାଁକୁ ଜଣକୁ ମଧ୍ୟ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହିଁ। ଆମର ଯେଉଁ ସ୍ୱଚ୍ଛ ଭାରତ ମିଶନ ତରଫରୁ ଏବେ ଯେଉଁ ଘରୋଇ ପାଇଖାନା ହେଉଛି ସେଇଟା ଆମର 2014 ଅକ୍ଟୋବର 2 ତାରିଖଠୁ ଆରମ୍ଭ ହୋଇଛି। ସେଥିରେ ଆମର 2015-16 ଆର୍ଥିକ ବର୍ଷରେ 99,172 ଟାର୍ଗେଟ୍ ଥିଲା, ସେଥିରୁ ଆମେ ଆଚିଭମେଣ୍ଟ କରିଛୁ 49,000 ପାଖାପାଖି। ଏବଂ 2016-17 ଆର୍ଥିକ ବର୍ଷରେ ମଧ୍ୟ ଆମକୁ 118,000 ପାଖାପାଖି ଆମର ଟାର୍ଗେଟ୍ ଦିଆହେଇଛି। ଆମର ସବୁ ବ୍ଲକରେ ଏମିତି କାର୍ଯ୍ୟକ୍ରମ ଚାଲିଛି ଏବଂ ଗତ ବର୍ଷ ଆମେ 73 ଜିପିକୁ ଟାର୍ଗେଟ୍ ଜିପି ହିସାବରେ ନେଇଥିଲୁ। ଏ ବର୍ଷ ଆଉ ପ୍ରାୟ ସେତିକି ଜିପି ଆମେ ନେବୁ ଏବଂ ଆମର ଏଇ ଟାର୍ଗେଟ୍ 2019 ସୁଦ୍ଧା ସବୁ କମ୍ପ୍ଲିଟ୍ ହେବାର ଯୋଜନା ରହିଛି। ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ଯୋଗାଣ ପରିମଳ ନିର୍ବାହୀ ଯନ୍ତ୍ରୀ ସୁରେଶ କୁମାର ମହନ୍ତ ତାଙ୍କର ମୋବାଇଲ ନମ୍ବର 9437039867କୁ ଫୋନ୍ କରି ଏଇ ଗାଁକୁ କେମିତି ଏଇ ସ୍ୱଚ୍ଛ ଭାରତ ମିଶନର ବ୍ୟକ୍ତିଗତ ପାଇଖାନା ଯୋଗାଇ ଦେଇ ହେବ ସେ ଉପରେ ଚାପ ସୃଷ୍ଟି କରନ୍ତୁ। ମୁଁ ସତ୍ୟ ବଞ୍ଚୋର, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।